ମୋ ସଂସ୍କୃତି ମୋ ସାହିତ୍ୟ। କବି ସଚ୍ଚିଦାନନ୍ଦ ମିଶ୍ରଙ୍କର କବିତା ସଂକଳନ ଜହ୍ନଯାତ୍ରାରୁ କବିତାଟିଏ ପେନ୍ସିଲ୍। ପେନ୍ସିଲର ମୁନ କାଟୁ କାଟୁ କଟିଗଲା ବିଶି ଆଙ୍ଗୁଠି, ସଜରକ୍ତ ମନେ ପକେଇ ଦେଲା ସୂର୍ଯ୍ୟାସ୍ତ ହେବାର ବେଳ। ଏମିତି ମାମୁଲି ଅଘଟଣ ଚେତେଇ ଦେଲା ଅସାବଧାନତା ନୁହଁ, ଏବେ ଯୌବନ ନୁହେଁ ଜରାର ପାଳି। ପେନ୍ସିଲ୍ କାଟିଲା ବେଳେ ଭଙ୍ଗା ବ୍ଲେଡ୍ ସାଇଁ ସାଇଁ ଚାଲେ, ମନ ସହିତ ସମୟର ମାପଚୁପରେ ଯେତେ ଶୀଘ୍ର ହେବ ମୁନ ତିଆରିବାକୁ ଏକମୁନିଆ ଫାଳେ। ଅନ୍ୟପଟେ ପେନ୍ସିଲ୍ ପରୀକ୍ଷା ଖାତାରେ ଠିକ୍ ଘୂରି ପାରୁନଥିବା ହାତର ଦୋଷ ନା ରାଉଣ୍ଡରର ଦୋଷ, ଅସମ୍ଭବ ବିରକ୍ତିର ଜୟଯାତ୍ରା ଘଣ୍ଟା ମନେ ପକେଇ ଦେଉଥିବ ଅପେକ୍ଷା ନାହିଁ, ଅପେକ୍ଷା ନାହିଁ, ଭାଗ୍ୟର ଅନ୍ତର୍ନିହିତ ଖେଳ। ଆଜି ସେ ପେନ୍ସିଲର ମୁନ ଭାଙ୍ଗିଗଲା, ଯେଉଁ ପେନ୍ସିଲ୍ ଦିନେ ସମୟର ବିବର୍ତ୍ତନ ଧାରାରେ ତିଆରି କରିଥିଲା ଜୀବନ ଗଢ଼ିବାର ଅନେକ ସୋପାନ, ଅନେକ ସ୍ୱପ୍ନର କିତାବ ମହଲ। ଗୋଟିଏ ଦେଶର ନକ୍ସାରେ ସୀମାରେଖା ଟାଣି ଠିଆ କରିଦେଇଥିଲା ଅସୀମ ସୌନ୍ଦର୍ଯ୍ୟର ପ୍ରତିଖାନ୍ତ ରୂପ। ମାଟି ପାଣିର ଉଦାତ୍ତ ଚିତ୍ରରେ ଗଢ଼ି ତୋଳିଥିଲା ଭିନ୍ନ ଭିନ୍ନ ଭୂଖଣ୍ଡ। ଜ୍ୟାମିତିକ ସୂତ୍ର ସହିତ ଗଢ଼ିଥିଲା ଭୌଗୋଳିକ କ୍ଲାନ୍ତି, ଜ୍ୟାମିତିକ ସୂତ୍ର ସହିତ ଗଢ଼ିଥିଲା ଭୌଗୋଳିକ କ୍ରାନ୍ତି। ଅବଦମିତ ରୂପଚର୍ଯ୍ୟାର ପ୍ରେମ ସମ୍ଭାଷଣ, କଳ୍ପନା କଳାର ନୂଆ ଇତିହାସ, ଅଦେଖା ହାତର ଉଲ୍ଲସିତ ସ୍ପର୍ଶ, ହୃଦୟ ରାଜ୍ୟର ସ୍ପନ୍ଦିତ ଆବେଗ, ମାପଚୁପ ରଙ୍ଗର ଭବ୍ୟ ପରିପାଟି, ମାପଚୁପ ରଙ୍ଗର ଭବ୍ୟ ପରିପାଟି। ଆଜି ସେ ପେନ୍ସିଲର ମୁନ ଭାଙ୍ଗିଗଲା ବୋଲି ଦୁଃଖ କ'ଣ? ତାର ଅନାବିଳ ସ୍ନେହବଳା ସୂକ୍ଷ୍ମ ଚଳନ ଦିନେ ହାତ ଧରି ଶିଖେଇଥିଲା ଅକ୍ଷର ସମୂହ ଭିତରେ ଶବ୍ଦ ବିନ୍ୟାସ, ଟାଣି ଆଣିଥିଲା ସଙ୍ଗୀତର ଆଦ୍ୟ ମୂର୍ଚ୍ଛନା। ରୁହ ପୁଣି ଠିଆ ହେବ, ରୁହ ପୁଣି ଠିଆ ହେବ, ନୂଆ ଚିନ୍ତାଧାରାର କର୍ଣ୍ଣଧାର ସାଜି ଗଢ଼ିଦେବାକୁ ନୂଆ ପିଢ଼ିର ନୂଆ ମଣିଷ। ପେନ୍ସିଲ୍ ଆମ ଜୀବନଯାତ୍ରାର ଚକବିହୀନ ଦୂରବୀକ୍ଷଣ ଯନ୍ତ୍ରଟିଏ, ପେନ୍ସିଲ୍ ଆମ ଜୀବନଯାତ୍ରାର ଚକବିହୀନ ଦୂରବୀକ୍ଷଣ ଯନ୍ତ୍ରଟିଏ।